ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିଛି। ଆଜି ଆମେ ଜାଣିବା ଅଧା ପାଠୁଆ ଖଡ଼ା ଚୋର ବିଷୟର କାହାଣୀ ବିଷୟରେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ, ଲାଇକ୍ ଏବଂ ଫଲୋ କରିଦେବେ। ତ 1ରୁ 10 ଯାଏଁ ବହୁତ ଭଲ ପାଠ ମୁଁ ପଢ଼ୁଥିଲି। ଭଲ ନମ୍ବର ବି ଆଣିଥିଲି ମୁଁ ଦଶମରେ। +2ରେ ବି ଭଲ ନମ୍ବର ଆଣିଥିଲି। ହେଲେ ମୋର ବଡ଼ ଭାଇ ଯିଏ ମୋର, ଆମ ବଡ଼ ବାପାଙ୍କ ପୁଅ ଯେଉଁମାନେ ମୋଠୁ ଯିଏ ବଡ଼, ସେମାନେ ତାଙ୍କ ଜୀବନରେ ସେତେ ବି ସକ୍ସେସ୍ କରିପାରିନଥିଲେ ଗ୍ରାଜୁଏସନ୍ କରିକି। ତ ତାଙ୍କୁ ଦେଖିକି ମୋର ମନ ହେଲାନି ଗ୍ରାଜୁଏସନ୍ କରିବା ପାଇଁ। ତ ମୁଁ ଗ୍ରାଜୁଏସନ୍ କଲିନି। ତ ଗ୍ରାଜୁଏସନ୍ ନ କରି କ'ଣ କଲି ନା, ଗୋଟେ ମେଡ଼ିସିନ୍ ଦୋକାନରେ ପାର୍ଟ ଟାଇମ୍ ଜବ୍ ଟାଇପ୍ର କିଛି କାମ କଲି, ଯେଉଁଥିରେ କି ବହୁତ ଭଲ କାମ କଲି। ହେଲେ ନାଁ ବି ମୁଁ ମାର୍କେଟରେ ବହୁତ ମୋ ନାଁ ଫେମସ୍ ହେଇଗଲା। ଯେଉଁମାନେ ଏଇ ଭିଡ଼ିଓ ବି ଦେଖିବେ, ଯେଉଁ ମେଡ଼ିକାଲ ଷ୍ଟୋରର ମାଲିକମାନେ ଦେଖିବେ, ସେମାନେ ଜାଣି ବି ପାରିବେ ମୋତେ। ତ ଯେବେ ଚାହିଁଲି ନିଜେ ଗୋଟେ ଦୋକାନଟେ କରିକି ନିଜର ଫ୍ୟୁଚର୍ ଆଗକୁ ବଢ଼ିବା ପାଇଁ, ତ ସେତେବେଳେ ମୁଁ ମେଡ଼ିକାଲ ମେଡ଼ିକାଲ ଷ୍ଟୋରର ଯିଏ ଓନର୍, ତାଙ୍କୁ ମୁଁ କହିଲି କି ଆଜ୍ଞା, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଦିଅନ୍ତେ, ମୁଁ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ମୋତେ ଟିକେ ବହୁତ ସାହାଯ୍ୟ ମିଳନ୍ତା। ତ ସେ ତାଙ୍କ ତରଫରୁ ମନା କରିଦେଲେ କି ମୁଁ ତୋତେ ମେଡ଼ିକାଲ ମେଡ଼ିସିନ ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯେଉଁ ତୁ ମାଗୁଛୁ, ମୁଁ ତୋତେ ଦେଇପାରିବିନି। ତ ବହୁତ ମନଟା ମୋର ଭାଙ୍ଗିଗଲା। ତାହେଲେ କ'ଣ କରିବା? ତାପରେ କ'ଣ କଲି ନା, ଆଇଟିଆଇରେ ପାଠ ପଢ଼ିଲି। ପାଠ ପଢ଼ିକି ଏବେ ଗୋଟେ ଜାଗାରେ କାମ କରୁଛି। ତ ଏତେ ବି ଲାଇଫରେ ସକ୍ସେସ୍ ହେଇନି। କିନ୍ତୁ ଏସବୁ ବିଷୟରେ କାହାଣୀବାର ଅର୍ଥ ହେଉଛି ଏଇଆ କି ଆପଣ ଯଦି ପାଠ ପଢ଼ୁଛନ୍ତି, ତ ମନ ଦେଇକି ପାଠ ପଢ଼ନ୍ତୁ, ବହୁତ ଭଲ ନମ୍ବର ଆଣନ୍ତୁ। 80-90% ମାର୍କ ଯଦି ଆଣିବେ, ଆଜିକା ଡେଟ୍ରେ ଆପଣଙ୍କୁ ଚାକିରି ମିଳିବା ମେ ବି ସହଜ ହେଇପାରେ। କିନ୍ତୁ ଯଦି 50-60%, 30, 40, 50% ଏଇଭଳିଆ ବିଷୟରେ ଯଦି ମାର୍କ ଆଣୁଛନ୍ତି, ତାହେଲେ ଆପଣଙ୍କୁ ଚାକିରି ମିଳିବନି। ଆପଣ ଯେତେ ହ୍ୟୁମାନ୍ ବିଙ୍ଗ ଯେତେ ଭଲ ହେଇଥାନ୍ତୁ, ଯେତେ ଆପଣଙ୍କ ମାର୍କ ଭଲ ଥାଉ, ଯେଉଁଟା ମୁଁ ସ୍ପେସିଆଲ୍ କରି କହୁଛି 50ରୁ 70% ମାର୍କ ଆଣୁଥିବା ପିଲାମାନଙ୍କ ପାଇଁ, ଆମମାନଙ୍କ ପାଇଁ ଭାଇ ଚାକିରି ନାହିଁ। ଆମେ ସବୁବେଳେ ଅଧା ପାଠୁଆ ଖଡ଼ା ଚୋର ହେଇକି ଥିଲେ ଆଉ ରହିଯିବା, ଯଦି ଆମେ ଆମ ଲାଇଫରେ ସକ୍ସେସ୍ ନ ହେଇପାରିଲେ, ନା ବିଜନେସ୍ରେ, ନା ଜବ୍ରେ, ନା କେଉଁଠି ଯଦି ଆମେ ସକ୍ସେସ୍ ନ ହେଇପାରିବା, ଆମେ ସବୁବେଳେ ଅଧା ପାଠୁଆ ଖଡ଼ା ଚୋର ହିଁ ରହିଯିବା। ତ ମୋର ଯେଉଁ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଯଦି ପାଠ ପଢ଼ୁଛନ୍ତି, ମନ ଦେଇ ପାଠ ପଢ଼ନ୍ତୁ। ଯଦି ବିଜନେସ୍ କରୁଛନ୍ତି, ମନ ଦେଇ ବିଜନେସ୍ କରନ୍ତୁ ଆଉ ବହୁତ ସକ୍ସେସ୍ ଉପରୁ ନେଇକି ଯାଆନ୍ତୁ। ତାହେଲେ ଆପଣଙ୍କୁ କେହି ଅଧା ପାଠୁଆ ଖଡ଼ା ଚୋର ଟ୍ୟାଗ୍ ତ ଦେବେନି। ଆପଣ ରିଲେଟ୍ କରିପାରିବେ।